ଲୋକଙ୍କ ମନରେ ଗୋଟେ ସୃଷ୍ଟି ହେଉଛି ଭୟ ଯେ ପ୍ରକୃତରେ କୋଭିଡ୍ ହସ୍ପିଟାଲକୁ ଗଲେ ଆମେ ଅବହେଳାର ଶିକାର ହେବୁ କି, ବାସ୍ତବର ସ୍ଥିତି କ'ଣ? ସମସ୍ତ ଜୀବନ ମୂଲ୍ୟବାନ, ସରକାରଙ୍କ ଦାୟିତ୍ୱ, ଆମ ସମସ୍ତଙ୍କ ଦାୟିତ୍ୱ ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦେବୁ, ସମସ୍ତଙ୍କ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେଣୁ ଯେଉଁ ଜିନିଷ ଆପଣ କହୁଛନ୍ତି ଯଦି ସେମିତି ହେଉଥାଏ ଠିକ୍ ନୁହଁ, ସେ ଜିନିଷକୁ ଠିକ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଏଭଳି ଖିଲାପ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି? ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ପାଣ୍ଡେମିକ ହେଉଛି ଏପିଡେମିକ ଆକ୍ଟ ସରକାର ଘୋଷଣା କରିଛନ୍ତି। ମାନେ ଦେଖନ୍ତୁ, ଆମେ ଚିନ୍ତା କରୁଛୁ ଜୀବନ ଏବଂ ମୃତ୍ୟୁ କଥା, କେମିତି କୋଭିଡ୍ ରୋଗୀ ଯେତେବେଳେ ଆଡମିସନ୍ ହେଉଛନ୍ତି ତାଙ୍କୁ ଜୀବନକୁ ବଞ୍ଚାଇବୁ, ସେମାନେ ଭଲ ହେଇ ଘରକୁ ଯିବେ। ତେଣୁ ଯଦି କିଏ ଖିଲାପ କରୁଛନ୍ତି, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚିତ ଭାବରେ ଉଚିତ।